ଜଳେଇବା କାର୍ଯ୍ୟ କେତେ ସୁଖମୟ ହୋଇଥାଏ ନା। ପ୍ରକାଶର ଏହି ରଶ୍ମି ଯେମିତି ଆତ୍ମା ଭିତରକୁ ଯାଇ ମନରେ ଉଲ୍ଲାସ ଭରିଦିଏ। ଏହା ମୁଁ କଣ କରିଦେଲି? ମୁଁ ଏହାକୁ ଲିଭେଇ ଦେଲି କାହିଁକି? ଯେବେ କି ଏହା ଦ୍ୱାରା ମୁଁ ଅନ୍ୟ ଦୀପକୁ ଜଳେଇଥିଲି। କାରଣ ଯେପର୍ଯ୍ୟନ୍ତ ଏହି କାଠି ଅନ୍ୟ ବତୀଙ୍କୁ ଜଳାଇଥାଏ ସେ ପର୍ଯ୍ୟନ୍ତ ଏହା ଜଳୁଥିଲା। କିନ୍ତୁ ଯେବେ ଏହା ଏପରି କରିବା ଛାଡ଼ିଦେଲା ଏହାକୁ ସ୍ୱୟଂ ଲିଭିବାକୁ ପଡ଼ିଲା। ବୁଝିଲେ? ଜୀବନ ବି ଏହିପରି ପ୍ରକାଶ ଦେବାର ନାମ। ଯଦି ଜୀବନରେ ଶୁଭ କର୍ମ କରିବେ, ପରୋପକାର କରିବେ, କାହାର ସହାୟତା କରିବେ, ତେବେ ଜୀବିତ ରହିବେ। ଆଉ ଯେଉଁ ଦିନ ଏହା କରିବା ବନ୍ଦ କରିଦେବେ, ପ୍ରଶ୍ୱାସ ନେବା ପରେ ମଧ୍ୟ ମୃତ ସମାନ ରହିବ। ଏଇଥିପାଇଁ ଯେପର୍ଯ୍ୟନ୍ତ ଶ୍ୱାସ ଅଛି ଆଶା ରୂପୀ ପ୍ରକାଶର ସଞ୍ଚାର କରି ଚାଲନ୍ତୁ। ବିଶ୍ୱାସ କରନ୍ତୁ, ମୃତ୍ୟୁର ପରେ ମଧ୍ୟ ଅମର ରହିବେ।